ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏହା ମୋର ପ୍ରଥମ ବ୍ଲଗ୍। ଆପଣଙ୍କ ଭଲ ପାଇବା ଓ ସହଯୋଗ ମୁଁ ଆଶା କରୁଛି। ଆଜିଠାରୁ ମୁଁ ମୋର ନୂଆ ଯାତ୍ରା ଆରମ୍ଭ କରିବି। ଏହା ମୋର ପ୍ରଥମ ବ୍ଲଗ୍। ମୁଁ ଅଲରେଡ଼ି ଏଇଠି ଗାଧେଇ ସାରିଛି। ଗାଧେଇ ସାରିଲା ପରେ ଟିକେ କ୍ରିମ୍ ପାଉଡ଼ର ଲଗେଇକିରି ମୋ ପୂଜା ଘରକୁ ଯିବି। ଚାଲିଲି ମୁଁ ପୂଜା ଘରକୁ। ପୂଜା ଘରଟାକୁ ମୁଁ ବାନ୍ଧିକି ରଖୁଛି, ପୁଅ ଖୋଲି ଦେଉଛି ବାର ବାର ବୋଲି। ସେ ପୂଜା ଘରେ ନା ଲକ୍ ନାହିଁ। ଲକ୍ ନଥିଲା ଏକା, ବହୁତ ଗୁଡ଼ାଏ ଦେଖିଲୁ କିନ୍ତୁ ଲକ୍ ହିଁ ନଥିଲା। ମୋ ଠାକୁର ଘର ଦେଖିବାକୁ କିଛି ଏମିତି। ଠାକୁରକୁ ସବୁବେଳେ ତ ପୋଛାପୋଛି କରେ, ଆଜି ବି ଟିକେ ପୋଛାପୋଛି କରିଦେଉଛି। ଆଜି ମୋର ଟିକେ ଲେଟ୍ ହେଲାଣି। ଠାକୁର ପୂଜା ସବୁବେଳେ 5ଟା 5:30 ଭିତରେ ହୁଏ। ଏଇଟା ମୋର ଗୋଟେ ଛୋଟିଆ ଜଗନ୍ନାଥଙ୍କୁ ମୁଁ ଆଙ୍କୁ ରଖିଛି, ପୂଜା କରୁଛି। ସେତିକି ଭିତରେ ପୁଅ ମୋତେ ଏତେ ବିରକ୍ତ କରିଦେଲାଣି, ଆଉ କୁହନି। ପୂଜା ସରିଲା ପରେ ଏଇଟା ମୁଁ ଶଙ୍ଖ ଫୁଙ୍କେ। ପୂଜା ଷ୍ଟାର୍ଟିଂରୁ ଫୁଙ୍କେ, ପୂଜା ଲାଷ୍ଟରେ ବି ଫୁଙ୍କେ, କିନ୍ତୁ ଷ୍ଟାର୍ଟିଂରୁ ମୋର ମନେ ନାହିଁ। ପୂଜା ସରିଲା ପରେ ମୁଁ ଏଠି ପୋହା ବନେଇବା ପାଇଁ ଆସିଲି। ସକାଳ ଜଳଖିଆରେ ଏଠି ଆମେ ଖାଇବୁ ପୋହା। ସେଇଠି ବି ପୁଅ ବିଜାର କରୁଥିଲା, ତ ତାକୁ ଟିକେ ସେ ବାଦାମ ଅଲରେଡ଼ି ଏଇଟା ଗାଁରୁ ଭାଜି ହେଇକି ଆସିଥିଲା, ତ ମୁଁ ଖାଲି ଚୋପା ଛଡ଼େଇଦେଲି ତାର। ସେ ଚୋପାର ସେ ଯେଉଁ ଉପର ଯାକ ଥିଲା କାଢ଼ିଲି। ଏଠି ଆଳୁ କାଟିବି। ସେମିତି କିଛି ସବଜି ନଥିଲା, ତ ମୁଁ ପୋହାରେ ଆଳୁ ଆଉ ବାଦାମ, ମକା ଛଡ଼ା, ମକା ଯେଉଁ ଛଡ଼େଇଥିଲି ସେରାକ ପକେଇଦେବି। ସେ ଆଳୁ ଛୋଟ ଛୋଟ ପିସ୍ରେ କାଟିବି, ନହେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ପୋହା ତ ଏମିତିରେ ବହୁତ ଜଲ୍ଦି ହେଇଯାଏ। ସମସ୍ତେ ପସନ୍ଦ ବି କରନ୍ତି ଆମ ଘରେ ପୋହା ଖାଇବା ପାଇଁ। ବନେଇଥିଲି, 2 ଦିନ ତଳେ ବନେଇଥିଲି, ଆଉ ଥରେ ଆଜି ବି ବନଉଛି, ଭଲ ଲାଗିଲା। ଲଙ୍କା ପୁଅ ବି ବେଳେବେଳେ ଖାଏ, ତ ଲଙ୍କା ମୁଁ ଏତେ ଦିଏନି। ସେ ଅଲରେଡ଼ି ମୁଁ ସେଠି କରେଇରେ ତେଲ ବସେଇ ଦେଇଛି। ଅଳ୍ପ 2ଟା ଲଙ୍କା ହିଁ ଖାଏ। ତ ଆମ ଘରେ ପିଆଜ ରସୁଣ ହୁଏନି। ମକା ଆଉ ଆଳୁକୁ ମୁଁ ଯେଉଁ ଛୋଟ ଛୋଟ କରିକି କାଟିଥିଲି, ସେଇଟା ମୁଁ ଏବେ ଧୋଇ ଦେଉଛି। ଧୋଇ ସାରିଲା ପରେ ବାଦାମ ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ପଛରେ ବାଦାମ ପକାଇଲି। କିଛି ନାହିଁ ସେମିତି କିଛି, ଭୃସଙ୍ଗ ପତ୍ର, ସୋରିଷ ଆଉ ଆଳୁ ମକାକୁ ନେଇକି ପୋହାଟା ବନେଇବି। ପିଆଜ ରସୁଣ ତ ହୁଏନି। ସେଇଟା ପକାଇ ସାରିଲା ପରେ ମୁଁ ଏଠି ହଳଦୀ ପକାଉଛି। ହଳଦୀ ପକାଇ ସାରିଲା ପରେ ଜିରା ପକାଉଛି। ଜିରା ପାଉଡ଼ରଟା ମୁଁ ଘରେ ହିଁ ଜିରା ପାଉଡ଼ର ବନାଏ, ଭାଜିକି ରଖିଦିଏ ଅଧିକ ମାତ୍ରାରେ। ତ ଏଇଠି ସେ ସବଜିଟା ବସେଇଦେଲି, ସେ ଭାଜି ହେଉଛି। ଟମାଟୋ କାଟିଲି। ଟମାଟୋ କାଟିଲି ସତ, କିନ୍ତୁ ଟମାଟୋ ପକାଇବାକୁ ହିଁ ଭୁଲିଗଲି ପୋହାରେ। ତ ଲାଷ୍ଟକୁ ଆଉ ଥରେ ମୁଁ ଲେମ୍ବୁ ଚିପୁଡ଼ିଲି। ପୁଅର ବିଜାରରେ ମୁଁ ଟମାଟୋ କାଟିଲି, କିନ୍ତୁ ଟମାଟୋ କାଟିବା ହିଁ ପକାଇବାକୁ ଭୁଲିଗଲି। ତାପରେ ଏଇଠି ମୁଁ 2-3 ମୁଠା ଚୁଡ଼ା ନେଉଛି। ଚୁଡ଼ାଟାକୁ ଭଲସେ ପୁରା ଧୋଇଦେଲି। ସିଏ ଚିପୁଡ଼ିଲିନି ଆଉ, ସେ ପାଣି ଅଟୋମେଟିକ୍ ସୋକ୍ କରିଦେବ। ପୁଅକୁ ଯେଉଁ ବାଦାମ ଦେଇଥିଲି, ସେ ବାଦାମ ଯେଉଁ ନେଇଥିଲା ଖାଇବି ବୋଲି କହିଲା, ସେ ଘର ସାରା ପକେଇକି ଗନ୍ଧିଆ କରିଛି। ତ ସେଇଠି ସବଜି ସିଝିଲା ଭିତରେ ପୋହା ପାଇଁ ମୁଁ ଏଇଠି ଘରଟାକୁ ସଫା କରିଦେଉଛି। ସେ ସବୁବେଳେ ଏମିତି ବିଜାର ଆଗା କରୁଛି। ତ ଏଇଠି ସିଝି ସିଝି ଆସିଲାଣି। ସିଝି ସିଝି ଆସିଲା ପରେ ମୁଁ ତାକୁ ଆଉ ଟିକେ ଘୋଡ଼େଇ ଦେବି। ଏଇଠି ଠାକୁରଙ୍କ ପାଇଁ ଫୁଲ ଆସିଥିଲା, ତ ମୁଁ ଫୁଲକୁ ଦେଖୁଥିଲି। ବହୁତ ଫ୍ରେଶ୍ ଫୁଲ ଥିଲା। ଏବେ ଆଉ ଥରେ ଟିକେ ଘାଣ୍ଟି ଦେଉଛି। ଅଲରେଡ଼ି ସିଝିଗଲାଣି ସବଜି। ତ ମୁଁ ଏଠି ଚୁଡ଼ା ପକେଇଲି। ଚୁଡ଼ା ପକେଇ ସାରିଲା ପରେ ଘାଣ୍ଟି ଦେଉଛି ଭଲସେ। ଭଲ ଭାବେ ସବୁ ଯାକ ମିଶାଇ ଦେବି। ପୋହା ଘାଣ୍ଟିଲା ଭିତରେ ସେପଟେ ମୋ ପୁଅ ମୋତେ ବାର ବାର ଡାକୁଛି, "ମାମା ଆସେ, ମାମା ଆସେ।" ଏଠି ବାବୁ ପଳେଇ ଆସିଲେଣି, ତ ବାବୁଙ୍କୁ ପୋହା ବାଢ଼ିକି ତାଙ୍କୁ କହିଲେ କି ମୁଁ ଟିକେ ମିକ୍ସଚର ପକେଇକି ଖାଇବି। ମିକ୍ସଚର ପକେଇକି ଦେଲି। ବାବୁଙ୍କୁ ପଚାରିଲି କେମିତି ହେଇଛି, ତ ତାଙ୍କେ କହିଲେ ବଢ଼ିଆ ହେଇଛି ବୋଲି। ସେପଟେ ପୁଅ ବାହାରକୁ ଯିବ ବୋଲି କହୁଥିଲା, ତ ମୁଁ ନାଇଁ କଲା ସେ କାନ୍ଦୁଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।